জয় জগন্নাথ সাঙ্গ, মানে আমমানে ভিডিও মাধ্যমରେ ନିଫ୍ଟି ଉପରେ ଡିଟେଲ୍ସ ରେ ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛି। ତା ସହିତ କାଲି ଫାଇନାନ୍ସ ସର୍ଭିସ ସେକ୍ଟରର ଏକ୍ସପାରି, ତ ଫାଇନାନ୍ସ ସର୍ଭିସ ସେକ୍ଟର ଉପରେ କୋଉ ଭଳିଆ ମୁଭମେଣ୍ଟ ଆମକୁ କାଲି ଦେଖିବାକୁ ମିଳିବ, ତା ବିଷୟରେ ବି ଡିଟେଲ୍ସ ରେ ଆନାଲିସିସ୍ କରିବାକୁ ଯାଉଛେ। ଦେଖନ୍ତୁ, ମୁଁ ଏଠି ନିଫ୍ଟିର ଡେଲି କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଓପନ୍ କରିଛି। ଡେଲି କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ହିସାବରେ ମୁଁ ଆପଣମାନଙ୍କୁ କହିଥିଲି, ଆଜି ମାର୍କେଟ ଓପନ୍ ହେବା ପରେ ଆମକୁ ଡାଉନ୍ ସାଇଡ୍ ଡିରେକ୍ସନରେ ମୁଭମେଣ୍ଟ ଦେଖିବାକୁ ମିଳିବ। ମୁଁ ଏଠି 15 ମିନିଟର କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଓପନ୍ କରୁଛି। ଦେଖନ୍ତୁ, ମାର୍କେଟ ଓପନ୍ ହେବା ପରେ ଓପନ୍ ହେଲା କୋଉ ଲେବୁଲ ପାଖାପାଖି, ଇଏ ଦେଖନ୍ତୁ କାଲି କ୍ଲୋଜିଂ ହେଇଥିଲା 22,050 ଲେବୁଲ ପାଖାପାଖି। ଏଇ ଲେବୁଲ ପାଖାପାଖି କ୍ଲୋଜିଂ ହେଇଥିଲା। ଏଇଠୁ ଦେଖନ୍ତୁ 250 ପଏଣ୍ଟ 200 ପଏଣ୍ଟ ପାଖାପାଖି ଏଠି ଦେଖନ୍ତୁ ତଳକୁ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିଲା। 200 ରୁ 250 ପଏଣ୍ଟ ତଳକୁ ମୁଭ୍ ଦେଖିବାକୁ ମିଳିଲା, ତାପରେ ପୁଣି ଏଇ ଲେବୁଲରୁ ଆମକୁ ବାଇଂ ଦେଖିବାକୁ ମିଳିଲା। ଯଦି ଆପଣମାନେ ପ୍ରପର୍ଲି ଏହି ହିସାବରେ କାମ କରିଥିବେ, ତାହେଲେ ଆପଣମାନଙ୍କୁ ଆଜି ସକାଳୁ ସକାଳୁ ଗୋଟେ ବହୁତ ଭଲ ପ୍ରଫିଟ୍ ଏଥିରେ ମିଳିଥିବ। ଦେଖନ୍ତୁ, ପ୍ରପର୍ ଟେକ୍ନିକାଲ ଆନାଲିସିସ୍ କରିକି ଆମେ ଯାଉଛେ। ଆଉ ଏଇଠି ଯଦି ଦେଖିବେ ଲୋୟର ଲେବୁଲରୁ ଦେଖନ୍ତୁ ଏବେ ଟିକେ ବାଇଂ ଦେଖିବାକୁ ମିଳୁଛି। ଏଇ ଲେବୁଲ ପାଖାପାଖି ଆମକୁ ବାରମ୍ବାର ସପୋର୍ଟ ଦେଖିବାକୁ ମିଳୁଛି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଏଇଠି ବଟମ୍ ଫର୍ମ କରିଥିଲା, ତାପରେ ଏଇଠି ଡବଲ ବଟମ୍ ଫର୍ମ କଲା, ଏଇ ଲେବୁଲ ପାଖାପାଖି ତ୍ରିପଲ ବଟମ୍ ଫର୍ମ କଲା, ଆଉ ତାପରେ ଏଇ ଲେବୁଲ ପାଖାପାଖି ଆମକୁ ଫୋର୍ଥ ବଟମ୍ ଦେଖିବାକୁ ମିଳିଲା। ଆଉ ସିଙ୍ଗିଲ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ହିସାବରେ ଏଠି ଯେଉଁ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଆମକୁ ଦେଖିବାକୁ ମିଳୁଛି, ଗୋଟେ ପ୍ରପର୍ ଏଠି ହାମର୍ର ପାଟର୍ନ ଆମକୁ ଦେଖିବାକୁ ମିଳୁଛି। ସେଥିପାଇଁ ଯଦି ମାର୍କେଟ ଏଇ ଲେବୁଲକୁ କାଲି ବ୍ରେକ୍ କରିକି ଉପରକୁ ଆସିବ, ତାହେଲେ ଏଥିରେ ପଜିଟିଭ୍ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ନହେଲେ ପୁଣି ଦେଖିବେ କାଲି ଏଇ ଲେବୁଲରୁ ଆମକୁ ଟିକେ କରେକ୍ସନ୍ ଏଇଠି ଦେଖିବାକୁ ମିଳିବ, ତାପରେ ଏଇ ଲେବୁଲ ପାଖାପାଖି ଗୋଟେ ରେଞ୍ଜରେ ମୁଭମେଣ୍ଟ କରିବ। ଡାଉନ୍ ସାଇଡ୍ ଡିରେକ୍ସନରେ ଏତେ ମୁଭମେଣ୍ଟ ଆସିବନି କାଲି ଏଇ ଲେବୁଲରେ। ଆଇଦର ଏଇ ଲେବୁଲରୁ ପଜିଟିଭ୍ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳିବ, ନହେଲେ ଏଇ ଲେବୁଲରେ ସାଇଡୱାଇଜ୍ ଡିରେକ୍ସନରେ ମୁଭମେଣ୍ଟ ଦେଖିବାକୁ ମିଳିବ। କାହିଁକି ମୁଁ କହୁଛି, ଏଇଠି ଯଦି ଆପଣ ଫ୍ୟୁଚରର ଚାର୍ଟ ପାଟର୍ନକୁ ଦେଖିବେ, ଦେଖନ୍ତୁ ମୁଁ ଏଠି ନିଫ୍ଟି ଫ୍ୟୁଚରର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ। ତ ଦେଖନ୍ତୁ, ଏଠି ବାଇଂ ଆମକୁ ପ୍ରପର୍ ଦେଖିବାକୁ ମିଳୁଛି, ହାମର୍ ପାଟର୍ନ ଦେଖିବାକୁ ମିଳିଲା, ତା ସହିତ ଏଠି ଭଲ ଷ୍ଟ୍ରେଙ୍ଥ ଦେଖିବାକୁ ମିଳୁଛି। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ପ୍ରାଇସ୍ ସହିତ ଯଦି ଭଲ ଭଲ୍ୟୁମ୍ ଆସୁଛି, ତାହେଲେ ପ୍ରାଇସ୍ ସେଇ ଡିରେକ୍ସନରେ ଆହୁରି ଅଧିକ ଉପରକୁ ଯିବ, କି ନହେଲେ ସେଇ ଡିରେକ୍ସନରେ ଆହୁରି ଅଧିକ ତଳକୁ ଯିବ। ଯେମିତି ଆମର ଗାଡ଼ିରେ ପେଟ୍ରୋଲ ଥାଏ କି ଫୁଏଲ ଆମେ ପକେଇକି ଗାଡ଼ି ଚଲଉଛେ, ପ୍ରାଇସ୍ ଯେତେ ଯୋଉ ଡିରେକ୍ସନରେ ଯିବ ତାକୁ ଭଲ୍ୟୁମ୍ ସେଇ ଭଳିଆ ତାର ରିଲେସନ୍ ଆମର ରହିଥାଏ। ଯଦି ଭଲ ଭଲ୍ୟୁମ୍ ଆସୁଛି, ପ୍ରାଇସ୍ ଉପରକୁ ଉପରକୁ ଯାଉଛି, ତାହେଲେ ଆହୁରି ଅଧିକ ଉପରକୁ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ। ଆଉ ଯଦି ଭଲ ଭଲ୍ୟୁମ୍ ଆସୁଛି, ପ୍ରାଇସ୍ ତଳକୁ ତଳକୁ ଯାଉଛି, ତାହେଲେ ଆହୁରି ଅଧିକ ତଳକୁ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଇଠି ଆମକୁ ପ୍ରପର୍ ଉପରକୁ ମୁଭମେଣ୍ଟ ଦେଖିବାକୁ ମିଳୁଛି, ଗୋଟେ ସପୋର୍ଟ ଲେବୁଲ ପାଖକୁ ଆସିବା ପରେ ଉପରକୁ ମୁଭମେଣ୍ଟ ଦେଖିବାକୁ ମିଳୁଛି। ସେଥିପାଇଁ ଏଇ ଲେବୁଲରେ କାଲି ଆମକୁ ବାଇଂ ଦେଖିବାର ଚାନ୍ସ ଏଇଠି କ୍ରିଏଟ୍ ହେଉଛି। କିନ୍ତୁ ଦେଖନ୍ତୁ, ଯଦି ଏଇ ଲେବୁଲକୁ ବ୍ରେକ୍ ନ କରିପାରୁଛି, ଯଦି ଏଇ ଲେବୁଲରେ ତଳେ ମାର୍କେଟ ଟ୍ରେଡ୍ କରିବା ଷ୍ଟାର୍ଟ କରୁଛି, ତାହେଲେ ଗୋଟେ ରେଞ୍ଜ ଭିତରେ 50 ରୁ 100 ପଏଣ୍ଟ ରେଞ୍ଜ ଭିତରେ ଉପର ତଳ ହବ। ତ ଦେଖନ୍ତୁ, ଏଠି ଯଦି ଛୋଟ ଟାଇମ୍ ଫ୍ରେମ୍ ଓପନ୍ କରିକି ଦେଖିବା, ମୁଁ ଏଠି 15 ମିନିଟର କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଓପନ୍ କରୁଛି। ଦେଖନ୍ତୁ, 15 ମିନିଟ୍ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ହିସାବରେ ଆମକୁ କାଲି ଗୋଟେ ଜିନିଷ ଏଠି ଦେଖିବାର ଅଛି, ମାର୍କେଟ ଇଏ ଯୋଉ ଲେବୁଲ ପାଖାପାଖି ଆଜି କ୍ଲୋଜିଂ ହେଇଛି, କୋଉଠି କ୍ଲୋଜିଂ ହେଇଛି, 21,119 ପାଖାପାଖି ଦେଖନ୍ତୁ ଇଏ କ୍ଲୋଜିଂ ହେଇଛି। କିନ୍ତୁ ଏଥିରେ ଯଦି ଆମେ ରେଜିଷ୍ଟାନ୍ସ ଦେଖିବା, ପ୍ରପର୍ ରେଜିଷ୍ଟାନ୍ସ ଆମକୁ ଦେଖିବାକୁ ମିଳୁଛି, ଏଠି 22,119ରେ କ୍ଲୋଜିଂ ହେଇଛି। ତ ଦେଖନ୍ତୁ, ପ୍ରପର୍ ଯୋଉ ରେଜିଷ୍ଟାନ୍ସ ଆମକୁ ଏଠି ଦେଖିବାକୁ ମିଳୁଛି, ଏଇଟା 22,130ରୁ 22,150। ତ ଆମକୁ କିଛି ବି ପୋଜିସନ ନବା ପୂର୍ବରୁ ଗୋଟେ ଥର ଏଠି ଆମକୁ ୱେଟ୍ କରିବାକୁ ପଡିବ, ଦେଖିବାକୁ ପଡିବ କି 22,130ରୁ 22,150 ଲେବୁଲକୁ ଇଏ ବ୍ରେକ୍ କରିକି ଉପର ଆସିକି ଟ୍ରେଡ୍ କରୁଛି କି ନାହିଁ। ଦେଖନ୍ତୁ, ଅଧିକାଂଶ ସିନାରିଓ ଏଠି ରହିବ, ଯଦି ଇଆର ଉପରେ ଟ୍ରେଡ୍ କରିବା ଷ୍ଟାର୍ଟ କଲା, ତାହେଲେ ଯୋଉ ନେକ୍ସଟ ରେଜିଷ୍ଟାନ୍ସ ଆମକୁ ଏଠି ଦେଖିବାକୁ ମିଳିବ 22,250 ଲେବୁଲ ପାଖାପାଖି, ଏଇ ଲେବୁଲ ପାଖାପାଖି ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ। ତ ଯଦି 22,150 ଲେବୁଲ ଉପରେ କାମ କରୁଛି, ତାହେଲେ ଆମେ ଏଇଠି ଆରାମରେ 50 ପଏଣ୍ଟ ପାଖାପାଖି ଷ୍ଟପ୍ ଲସ୍ ନେଇକି ଯିବା, ଆଉ ଏଠି 100 ପଏଣ୍ଟର ଟାର୍ଗେଟ୍ ନେଇକି ଯିବା। କିନ୍ତୁ ଯଦି ଏ 15 ମିନିଟ୍ ହିସାବରେ 22,150 ଲେବୁଲ ଉପରକୁ ଆସୁନି, ଭଲ ଷ୍ଟ୍ରେଙ୍ଥ ଏଥିରେ ଦେଖିବାକୁ ମିଳୁନି, ଆଉ ଏଇଠି 22,119 ପାଖାପାଖି ଅଛି, ଯଦି 22,119ରୁ ଯଦି ଏ ଲେବୁଲରୁ ତଳକୁ ଆସୁଛି, ତାହେଲେ ଦେଖନ୍ତୁ ଆମକୁ ଏଠି ଫଲ୍ ଦେଖିବାକୁ ମିଳିବ ଏଇ ସପୋର୍ଟ ଲେବୁଲ ପାଖାପାଖି 21,970 21,950 ପାଖାପାଖି, ମାନେ ଏଇଠି ପାଖାପାଖି 100 ପଏଣ୍ଟ 100 ରୁ 150 ପଏଣ୍ଟ ଭିତରେ ଏଇଠି ଆମକୁ ଗୋଟେ ଫଲ୍ ଦେଖିବାକୁ ମିଳିବ।
କିନ୍ତୁ ଦେଖନ୍ତୁ ଏଇ ଲେବୁଲରୁ ଆଉ ଅଧିକ ତଳକୁ ଆସିବାଟା ଏଠି ସିଗ୍ନାଲ ମିଳୁନି, କାହିଁକି ନା ଭଲ ଭଲ୍ୟୁମ୍ ସହିତ ଷ୍ଟ୍ରେନ୍ଥ ସହିତ ଉପରକୁ ଆସିଛି, ତେଣୁ ଆମେ କାଲି ପଜିଟିଭ ଡିରେକ୍ସନରେ ଏଇଠି ମୁଭମେଣ୍ଟ ଆସିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ନହେଲେ କାଲି ଗୋଟେ ରେଞ୍ଜ ଭିତରେ ମୁଭମେଣ୍ଟ ଆମକୁ ଏଠି ଦେଖିବାକୁ ମିଳିବ। ଚାଲନ୍ତୁ ଗୋଟେ ଥର ଫାଇନାନ୍ସ ସର୍ଭିସ ସେକ୍ଟର ବିଷୟରେ ଜାଣିବା। ଦେଖନ୍ତୁ ଫାଇନାନ୍ସ ସର୍ଭିସ ସେକ୍ଟରର ମୁଁ ଡେଲି କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଓପନ୍ କରୁଛି। ଦେଖନ୍ତୁ ଡେଲି କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ହିସାବରେ ଯଠି ଆମର ମାନେ ଏଠି ଟ୍ରେଣ୍ଡ ଲାଇନ୍କୁ ଡ୍ର କରିକି ଦେଖିବେ କେଉଁ ଭଳିଆ ଚାର୍ଟ ପାଟର୍ନ ଏଇଠି ଫର୍ମ ହେଉଛି। ମୁଁ ଗୋଟେ ଥର ଚ୍ୟାନେଲ ଡ୍ର କରି ନେଉଛି, ପ୍ରପର ଏଇଠି ଆସେଣ୍ଡିଂ ଚ୍ୟାନେଲ ଦେଖନ୍ତୁ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ ଏଇଠି ଗୋଟେ ଆସେଣ୍ଡିଂ ଚ୍ୟାନେଲ ପାଟର୍ନ ଆମକୁ ଦେଖିବାକୁ ମିଳୁଛି। ଆସେଣ୍ଡିଂ ଚ୍ୟାନେଲ ପାଟର୍ନ ମାନେ ଏଇଠି ଯେଉଁ ପ୍ରାଇସ୍ଟା ଥାଏ ଇଏ ତଳ ଲେବୁଲ ତଳ ଲାଇନ୍କୁ ଆସିବା ପରେ ଏଇଠୁ ଉପରକୁ ମୁଭମେଣ୍ଟ ଦେଖିବାକୁ ମିଳେ, ଆଉ ଉପର ଲାଇନ୍କୁ ଟଚ୍ କରିବା ପରେ ପୁଣି ଏଇଠି ସେଲିଂ ଦେଖିବାକୁ ମିଳେ। ପୁଣି ଦେଖନ୍ତୁ ତଳ ଲାଇନ୍ ପାଖାପାଖି ଆସିଲା, ଏଠି ବାଇଂ ଦେଖିବାକୁ ମିଳିଲା, ଉପର ଲାଇନ୍କୁ ଆସିକି ଟଚ୍ କଲା, ପୁଣି ଏଠି ସେଲିଂ ଦେଖିବାକୁ ମିଳିଲା। ଏଠି ତଳ ଲାଇନ୍ ପାଖାପାଖି ଆସିଲା, ପୁଣି ଏଠି ଉପରକୁ ମୁଭମେଣ୍ଟ ଆସିଲା, ବାଇଂ ଆସିଲା, ଏଠି ଦେଖନ୍ତୁ ଉପର ଲେବୁଲ ପାଖାପାଖି ଆସି ଟଚ୍ କରିବା ପରେ ପୁଣି ଏଠି ସେଲିଂ ଆସିଲା। ତ ଏମିତି ଟାଇପ୍ର ଯେତେବେଳେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିଥାଏ ଏଇଟାକୁ ଗୋଟେ ଆସେଣ୍ଡିଂ ଚ୍ୟାନେଲ ହିସାବରେ ଆମେ କାଲକୁଲେଟ୍ କରିଥାଏ, ଟେକ୍ନିକାଲ ହିସାବରେ ଏହାର ନାଁ ଆସେଣ୍ଡିଂ ଚ୍ୟାନେଲ ଥାଏ। ଆଉ ଦେଖନ୍ତୁ ଆସେଣ୍ଡିଂ ଚ୍ୟାନେଲ ହିସାବରେ ଏଇଠି ଯେଉଁ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଏବେ ଦେଖିବାକୁ ମିଳିଛି, ଡବଲ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ହିସାବରେ ଏଠି ପ୍ରପର ଆମକୁ ଗୋଟେ ବୁଲିସ୍ ଏନଗଲ୍ଭିଂ ପାଟର୍ନ ଦେଖିବାକୁ ମିଳୁଛି, ଯେଉଁଟାକି ପଜିଟିଭ ଡିରେକ୍ସନରେ ମୁଭ୍ ଆସିବାକୁ ସିଗ୍ନାଲ ଦେଉଛି। କିନ୍ତୁ ଦେଖନ୍ତୁ ଆମେ ଇମିଡିଏଟ୍ ପଜିଟିଭ ହିସାବରେ ଏଥିରେ ଏବେ ପୋଜିସନ ନବାନି, କାହିଁକି ନା ଏଇ ଯେଉଁ ଲେବୁଲ ଯଦି ଛୋଟ ଟାଇମ ଫ୍ରେମ ହିସାବରେ ଦେଖିବେ, ଏଠି ଦେଖନ୍ତୁ ମୁଁ ଲାଇନଟା ଡ୍ର କରିଦଉଛି, ଯଦି ଛୋଟ ଟାଇମ ଫ୍ରେମ ହିସାବରେ ଦେଖୁଛନ୍ତି ଏଇ ଲେବୁଲ ପାଖାପାଖି ଦେଖନ୍ତୁ ଗୋଟେ ଭଲ ରେଜିଷ୍ଟାନ୍ସ ଆମକୁ ଦେଖିବାକୁ ମିଳୁଛି, ଏ ଯେଉଁ ଲେବୁଲ ପାଖାପାଖି ଏବେ କ୍ଲୋଜିଂ ହେଇଛି। ତ କାଲି 1ରେ ଏକ୍ସପାରି, ତେଣୁ ଅଧିକାଂଶ ଚାନ୍ସ ରହିବ ଏଇ ଲେବୁଲ ପାଖାପାଖି ଆମକୁ ଟିକେ ରେଜିଷ୍ଟାନ୍ସ ଦେଖିବାକୁ ମିଳିବ 21,250, 21,280 ପାଖାପାଖି। ଯଦି ଏଇଠି ଆମକୁ ସେଲିଂ ଦେଖିବାକୁ ମିଳୁଛି ଆଉ ମାର୍କେଟ 21,225 ତଳେ ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲା, ତ ଏଇ ଲେବୁଲ ପାଖାପାଖି ଦେଖନ୍ତୁ ସେଲିଂ ଉପରେ ପୋଜିସନ ନେଇପାରିବେ। ଷ୍ଟପ୍ ଲସ୍ କୋଉଠି ରହିବ? 21,280, ଏଇଠି 50 ପଏଣ୍ଟ ପାଖାପାଖି ଆପଣଙ୍କର ଷ୍ଟପ୍ ଲସ୍ ରହିଲା। ଟାର୍ଗେଟ ଏଇ ଲେବୁଲ ପାଖାପାଖି ନେଇକି ଯିବେ, ଆପଣଙ୍କ ଟାର୍ଗେଟଟା ଏଇ 21,080 ପାଖାପାଖି ରହିବ, ମାନେ ଏଇଠି 100 ପଏଣ୍ଟ ପାଖାପାଖି, 21,100 ରୁ 21,080 ପାଖାପାଖି ଏଇ ଲେବୁଲ ପାଖାପାଖି ଆପଣ ଏଥିରେ ଟାର୍ଗେଟ ନେଇକି ଯାଇପାରିବେ।